বাগুড়ি অঞ্চলের যে বেআন ভাবে ব্লাষ্টিং চালছি তা এতে সবু আপন চ্যানেল আসবা সত্ত্বে সমস্ত পাখি পিটিশন ফাইল কলাপরে বি আজ কিন্তু তার মানে যা জনা পড়ুচি যে তহসিলদার কত আর আপনার কলেকটর কতুর করে ডিএফ কত আর কেবল এটা জেলা ভিতরে হি সামিত না জেলা जिला पर आरंभ कर प्रिंसपाल कंजर फरेपुर बणबुदा देख हेक्टर जमी को फरेस्ट लैंड को जोड़े बागुड़ी पहाड़ उपस्थित जो भाव चंचकता एमने देखले पहाड़ ही ना तेणु तो ये देखा तो जो देखालामी भ्रष्टाचार से भ्रष्टाचार मु বিভিন্ন মাধ্যমে পিটিশন মাধ্যমে সরকার যেকোশি অফিসর কুহ ফরেস্ট সেক্রেটারি কত আরম্ভ করে আপনার পিসিসি কত আরম্ভ করে আপনার কুলডিয়া ওয়াইল্ডলাইফ সেঞ্চুরি যে মনিটরিং কমিটির চেয়ারম্যান কলেক্টর বালেশ্বর কলেক্টর সমস্ত পাখি আনিলা সত্ত্বে বি সমস্ত বর্তমান জাঁসি সারা সত্ত্বে বি কিন্তু এটি পরি ভাবে অন্যায় চালিয়েছে বেআইন ভাবে চালিয়েছে এতে କିନ୍ତୁ ଏଥିରେ ସରକାରୀ ବାବୁ ମାନେ ସିଧାସଳଖ ଭାବେ ଲିପ୍ତ ରହିବା ସତ୍ତ୍ୱେ ଏଭଳି ଚାଲିଛି କିନ୍ତୁ ସରକାର ଏଥିରେ ଚୁପ୍ କେମିତି ତେଣୁ ସେଇଥିପାଇଁ ମୁଁ ଆପଣ ମାନଙ୍କୁ ଗୋଟିଏ ଅନୁରୋଧ କରିବି ଆକୁ ଗୋଟିଏ ଡିବେଟା ପ୍ୟାନେଲ ରେ ରଖି ଗୋଟେ ଜନମଞ୍ଚରେ ଥରେ ଆଣନ୍ତୁ ଏତିକି ମୋର ଅନୁରୋଧ ଆପଣ ମାନଙ୍କୁ ନେତ୍ରାନନ୍ଦ ବାବୁ ଆମେ ଆଲୋଚନା କରିବା ନେତ୍ରାନନ୍ଦ ବାବୁ ଆପଣ ନିଶ୍ଚିତ ରୁହନ୍ତୁ ଗଣମାଧ୍ୟମର କାମ କଣ ହଉଛି ଗଣମାଧ୍ୟମର ଦାୟିତ୍ୱ ହଉଛି ଯୋଉ ବିଷୟ ଲୋକମାନେ ଯେଉଁ ସମସ୍ୟାକୁ ଡେଲି ଡେଲି କଷ୍ଟ ଭୋଗୁଛନ୍ତି ଯେଉଁଟା ନିୟମ ଭାଙ୍ଗିକି ହୋଇଛି ଲୋକମାନେ ଏ ପ୍ରଶ୍ନ ଅଧିକାରୀମାନଙ୍କ ପାଖରେ ସରକାରଙ୍କ ପାଖରେ ପହଞ୍ଚାଇବା ପରେ ବି ଯଦି ତାକୁ କିଏ ଶୁଣୁନି ଗଣମାଧ୍ୟମର ଦାୟିତ୍ୱ ହେଉଛି ଏଇ ସାଧାରଣ ଲୋକଙ୍କ କଥାକୁ ଇକୋ ସୃଷ୍ଟି କରିବା ଯଦି ଆମ ଫୋରମ୍ରେ ଆସିକି ଆପଣ ଏ ପ୍ରସଙ୍ଗ ଉପରେ ଅଧ୍ୟୟନ କରିଛନ୍ତି ଏ ପ୍ରସଙ୍ଗ ଉଠାଇଛନ୍ତି ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ ଖାଲି ଆକୁ ପ୍ୟାନେଲ ଡିସକସନ୍ କରିବୁ ନାହିଁ ଏହାକୁ ବାଗୁଡ଼ି ପାହାଡ଼ ତଳେ ସ୍ଥାନୀୟ ଲୋକମାନଙ୍କୁ ଏକାଠି କରିକି ଶତାଧିକ ସଂଖ୍ୟାରେ ସେମାନଙ୍କର ମତକୁ ସରକାରଙ୍କ ପାଖରେ ବଡ଼ ଆକାରରେ ପହଞ୍ଚାଇବା ଆପଣ ଯେଉଁ ଅଧିକାରୀମାନଙ୍କ କଥା କହୁଛନ୍ତି ସିଏ ପି ସି ସିଏଫ୍ ହୁଅନ୍ତୁ ସିଏ ଜଙ୍ଗଲ ବିଭାଗର ମନ୍ତ୍ରୀ ହୁଅନ୍ତୁ ଜିଲ୍ଲାପାଳ ହୁଅନ୍ତୁ ତହସିଲଦାର ହୁଅନ୍ତୁ ଏମାନଙ୍କର ଘେରାବନ୍ଦୀ କ'ଣ ବାଗୁଡ଼ି ପାହାଡ଼ର ଆଖପାଖରେ ଥିବା ସାଧାରଣ ଲୋକଙ୍କର ଜୀବନକୁ ବ୍ୟଥିତ କରିବା ପାଇଁ ଏମାନେ ସରକାରୀ ତହବିଲରୁ ପଇସା ନେଉଛନ୍ତି ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ଏ ପ୍ରସଙ୍ଗକୁ ଉଠାଇବୁ ବିତର୍କ କରିବୁ ନେତ୍ରାନନ୍ଦ ବାବୁ ଆପଣ ଜଣେ ବିଜ୍ଞ ବ୍ୟକ୍ତି ଆପଣ ଆମ ସାଙ୍ଗରେ ଉପସ୍ଥିତ ରହିବେ ଆପଣଙ୍କର ମତାମତ ନେବେ ଦେବେ ସାଧାରଣ ଲୋକଙ୍କୁ ଆମ ସାଙ୍ଗରେ ରଖିବୁ ଏ ପ୍ରସଙ୍ଗକୁ ଆଗାମୀ ଦିନରେ ଆହୁରି ଗୁରୁତ୍ୱର ସହିତ ଉଠାଇବୁ ଏ ପ୍ରତିଶ୍ରୁତି ନେତ୍ରାନନ୍ଦ ବାବୁ ଆପଣଙ୍କ ମାଧ୍ୟମରେ ମୁଁ ବାଲେଶ୍ୱରର ଜନସାଧାରଣଙ୍କ ପାଖରେ ରଖୁଛି